ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସାପ କାମୁଡ଼ିବାର ପ୍ରାଥମିକ ଉପଚାର ବିଷୟରେ ବତେଇବି। ସାପ କାମୁଡ଼ିବା ମାତ୍ରେ ସମସ୍ତେ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମ ଦେଶରେ 550 ପ୍ରଜାତିର ସାପ ଦେଖାଯାଆନ୍ତି, ଯେଉଁମାନଙ୍କ ମଧ୍ୟରୁ ମାତ୍ର 15 ପ୍ରଜାତି ହିଁ ବିଷଧର ଅଟନ୍ତି। ଯେତେ ବିଷଧର ସାପ କାମୁଡ଼ିଥିଲେ ମଧ୍ୟ ଯଦି ଉପଯୁକ୍ତ ସମୟରେ ଏହାର ଉପଚାର କରାଯାଏ, ତେବେ ସାପ କାମୁଡ଼ିଥିବା ଲୋକର ଜୀବନ ବଞ୍ଚାଇ ପାରିବା। ସାପ କାମୁଡ଼ିବା ମାତ୍ରେ ଏହାକୁ ଏମର୍ଜେନ୍ସି ବୋଲି ବିବେଚନା କରନ୍ତୁ ଏବଂ 108ରେ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଯଦି ଆମ୍ବୁଲାନ୍ସ ସେବା ନାହିଁ, ତେବେ ରୋଗୀକୁ ନିଜେ ଡାକ୍ତରଖାନାକୁ ନେଇଯାଆନ୍ତୁ, କିନ୍ତୁ ଡାକ୍ତରଖାନା ଯିବା ପୂର୍ବରୁ କିଛି ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆସନ୍ତୁ ଜାଣିବା ସାପ କାମୁଡ଼ିଲେ କ'ଣ କରିବା। ଯଦି କାହାକୁ ସାପ କାମୁଡ଼େ, ସର୍ବପ୍ରଥମେ ସାପ କାମୁଡ଼ିଥିବା ସମୟକୁ ନୋଟ୍ କରନ୍ତୁ ଏବଂ ସାପକୁ ଚିହ୍ନଟ କରନ୍ତୁ। ସାପର ବର୍ଣ୍ଣ, ମୁଣ୍ଡର ଆକୃତିକୁ ମନେ ରଖନ୍ତୁ। ଯଦି ସମ୍ଭବ ହୁଏ ସାପର ଫଟୋ ମଧ୍ୟ ନେଇଯାଆନ୍ତୁ। ଏହାଦ୍ୱାରା ଡାକ୍ତରଙ୍କୁ ସାପ ଚିହ୍ନଟ କରି ଔଷଧ ଦେବାରେ ସହଜ ହୋଇଥାଏ। ରୋଗୀକୁ ସାପ କାମୁଡ଼ିଥିବା ଜାଗାରୁ 4 ଇଞ୍ଚ ଉପରକୁ ଏକ ରସି ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ଏହା ସାପ ବିଷକୁ ଶରୀରରେ ପ୍ରବାହିତ ହେବାକୁ ଦେଇନଥାଏ, କିନ୍ତୁ ମନେ ରଖନ୍ତୁ ଯେ ତାରରେ ବାନ୍ଧିବେ ନାହିଁ। ଏହା ଶରୀରର ଅଙ୍ଗକୁ ସବୁଦିନ ପାଇଁ ଅକାମୀ କରିଦେଇଥାଏ। ରୋଗୀକୁ ଯଥାସମ୍ଭବ ସାନ୍ତ୍ୱନା ଦିଅନ୍ତୁ, କାରଣ ରୋଗୀ ଡରିକି ଛାନିଆ ହେଲେ ରକ୍ତ ପ୍ରବାହ ଜୋର ହୋଇଥାଏ ଏବଂ ବିଷ ଶରୀରରେ ଖେଳେଇଯାଏ। ରୋଗୀକୁ ଚାଲିବା ପାଇଁ ଦିଅନ୍ତୁ ନାହିଁ। ସାପ କାମୁଡ଼ିଥିବା ଜାଗାକୁ ହଲେଇବାକୁ ଦିଅନ୍ତୁ ନାହିଁ। ରୋଗୀକୁ ଯଥାଶୀଘ୍ର ଡାକ୍ତରଖାନାକୁ ନେଇଯାଆନ୍ତୁ, ଯାହାଦ୍ୱାରା ବିଷ ଶରୀରରେ ଖେଳେଇ ପାରିନଥାଏ। ସାପ କାମୁଡ଼ିଥିବା ଜାଗାକୁ ଧୁଅନ୍ତୁ ନାହିଁ, କାରଣ ଏହି ସାପ କାମୁଡ଼ା ସ୍ଥାନରେ ଲାଗିଥିବା ରକ୍ତକୁ ପରୀକ୍ଷା କରି ସାପକୁ ଚିହ୍ନଟ କରାଯାଇଥାଏ। ସାପ ବିଷକୁ ପାଟିରେ ଚୁଷି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏହା ରୋଗୀ ପାଇଁ ଆହୁରି ବିପଦ ଆଣିଦେଇଥାଏ। ସାପ କାମୁଡ଼ିଥିବା ସ୍ଥାନକୁ ଉପରକୁ ଉଠାନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ ରୋଗୀକୁ କୌଣସି ଔଷଧ ଖାଇବା ପାଇଁ ଦିଅନ୍ତୁ ନାହିଁ। ସାପ କାମୁଡ଼ିଥିବା ଜାଗାକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମନେ ରଖନ୍ତୁ, ସାପ କାମୁଡ଼ିଥିବା ରୋଗୀକୁ ଗୁଣି ଗଡ଼େଡ଼ି ପାଖକୁ ନିଅନ୍ତୁ ନାହିଁ। ଡାକ୍ତରଖାନାରେ ସମସ୍ତ ପ୍ରକାର ସାପ କାମୁଡ଼ାର ଔଷଧ ଉପଲବ୍ଧ ଥାଏ। ଉଚିତ ସମୟରେ ଚିକିତ୍ସା କଲେ ରୋଗୀ ଶୀଘ୍ର ଭଲ ହୋଇଥାଏ, ନଚେତ୍ ରୋଗୀ ମୃତ୍ୟୁବରଣ କରିଥାଏ। ମୁଁ ଆଶା କରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଲାଭଦାୟକ ହେବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏମିତି ମୂଲ୍ୟବାନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।